ଅରୁପ ବାବୁ କହିଲେ ମୁଁ ଶୁଣୁଥିଲି ଆପଣଙ୍କର ତମାମ ଆଲୋଚନାକୁ ବି ଶୁଣିଲି। ଗୋଟିଏ କଥା ଏଠି କହିବି, ଅରୁପ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ଅନ୍ତରରୁ ଧନ୍ୟବାଦ ଦେବି, ଯେହେତୁ ସେହି ସରକାର ଭିତରେ ରହି ସରକାରଙ୍କର ପୋଲ ଖୋଲିବାର ସାହସ ପ୍ରଥମ ଥର ଜଣେ ପୋଲିସ ଅଫିସର ରଖିଛନ୍ତି, ଏକ୍ସ ପୋଲିସ ଅଫିସର, ଯିଏକି ମାନେ ଜଣାପଡ଼ିଲା ମୋ ସରକାର ବା 5T ସଚିବଙ୍କ ନିୟନ୍ତ୍ରଣରେ ନାହାନ୍ତି ଏବଂ ମୋ ସରକାର 5T ସଚିବଙ୍କୁ କଡ଼ା ଟକ୍କର ଦେବେ, ଯେହେତୁ ତାଙ୍କୁ ଯେ କଥା କୁହାଯାଇନି ମଧ୍ୟ ସେ କଥା ସେ କହିପାରିଲେ। ତାଙ୍କରି ସରକାର ଗୋଟିଏ ପଟେ କହୁଛି ଆମେ ସ୍ୱାସ୍ଥ୍ୟ ଏବଂ ପୋଲିସିଂ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ କରିଛୁ, କିନ୍ତୁ ତାଙ୍କରି ହିଁ ଜଣେ ସାଂସଦ ପ୍ରାର୍ଥୀ ଏବଂ ମୋ ପରିବାର ଭଳି ଦାୟିତ୍ୱରେ ରହିଥିବା ବ୍ୟକ୍ତି ଜଣକ ସେ ଖୁଲମ ଖୁଲା ସତ କଥାଟି ବିଜୁ ଜନତା ଦଳର ଦୀର୍ଘ 10 ବର୍ଷର ଏଇ ଯୋ ଶାସନ ବ୍ୟବସ୍ଥା ଭିତରେ କଣ କଣ ଘଟିଛି ତାକୁ ପୁରାପୁରି ପଖାଳି ଦେଲେ। ଆଉ ଯୋଉ ଥାନାର କଥା ମୁଁ କହିବି, ଏଥିରେ ଆପଣ ବାର ଅନ୍ୟ ପଟୁ କାହିଁକି ତର୍ଜମା କରୁଛନ୍ତି, କାଲିଠୁ ଆପଣ କାଲି ପରଦିନଠୁ କଥାରେ ଟିକେ ଆମ ଘରୁ ଆରମ୍ଭ କରିବା ବୋଲି ଭାବୁଛି। ଅର୍ଗସର ଯୋଉ ସାମ୍ବାଦିକ ବନ୍ଧୁକୁ ବାଲେଶ୍ୱରରେ ଆକ୍ରମଣ ଘଟିଲା, ବାହାନାଗା ବିଡିଓ ଯୋଉ ପ୍ରକାର ଆକ୍ରମଣ କରାଇଲେ, ତାର ଏଫଆଇଆର କେତେ ଘଣ୍ଟା ପରେ ଆଇଆଇସି ଗ୍ରହଣ କଲେ, କେବେ ରୁଜୁ ହେଲା, ଏଇ କଥାଟା ଆପଣ ଚିନ୍ତା କରୁନାହାନ୍ତି? ଆପଣ ଅର୍ଗସର ସାମ୍ବାଦିକଙ୍କ ଚିହ୍ନା ପରିଚୟ ସେଠି କିଏ ନଥିଲେ? ଯଦି ଚିହ୍ନା ପରିଚୟ ଥାନ୍ତେ ବା ଆପଣଙ୍କ ସାମ୍ବାଦିକ ଯଦି ମୋ ପରିବାରର ସଦସ୍ୟ କି ଯଦି ଲୋଗ ନେଇଥାନ୍ତେ ତାହେଲେ ହୁଏତ ହେଇପାରିଥାନ୍ତା। ଏଇଟା ହେଲା ଗୋଟିଏ ଉଦାହରଣ। ଦ୍ୱିତୀୟ ଉଦାହରଣ ଦେବି, କାଲି ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ସରପଞ୍ଚ ନୂଆଗାଁ ଥାନା ଅଧିକାରୀଙ୍କ ବିରୋଧରେ ଏସ୍ପିଙ୍କ ନିକଟରେ ଫେରା ଦେଇଛନ୍ତି, ଯାହା ମେନ୍ ଷ୍ଟ୍ରିମ୍ ମିଡିଆରେ ମଧ୍ୟ ତାହା ବୁଲୁଛି ଯେ ସେଠାକୁ ଗଲା ପରେ ଏଫଆଇଆର ରଖିଲେ ନାହିଁ। ଆଉ ଏଇଟା ନୀତିଦିନିଆ ଘଟଣା। ଯେ ଗଞ୍ଜାମର କଥା ଆଜି କହିବି, ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ବାଚସ୍ପତିଙ୍କ ଜିଲ୍ଲା, ତା ସହିତ ଏଠି ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲା, ଏଠି ପୋଲିସିଂ ବ୍ୟବସ୍ଥାରେ ଅନେକ ଅଭିଯୋଗ ଆସିଛି। ପାର୍ଟିକୁଲାରଲି ନୂଆଗାଁ ଥାନା ଅଧୀନର କଥାରେ ଗୁଡାଏ ଏଫଆଇଆର ସେ ରିସିଭ କରନ୍ତିନି, ଏସ୍ପିଙ୍କ ଦ୍ୱାରା ଠକ୍ ଠକ୍ କଲା ପରେ ଏଫଆଇଆର ସେ ରିସିଭ କରନ୍ତି। କିନ୍ତୁ ଅନ୍ୟ କ୍ଷେତ୍ରରେ ବି ରହିଛି, ଯଦି ସରକାରୀ ଦଳର କୌଣସି ଲୋକ ସମର୍ଥନରେ ଯିବ ତା କେସ୍କୁ ସଙ୍ଗେ ସଙ୍ଗେ ରେଜିଷ୍ଟ୍ରି କରାଯିବ, କିନ୍ତୁ ଅନ୍ୟ ଦଳର ଲୋକ ଯଦି ଯାଆନ୍ତି ଯେଉଁମାନେ ସରକାରୀ ଦଳକୁ ସମର୍ଥନ କରନ୍ତି ନାହିଁ ତାଙ୍କରି କେସ୍ ରେଜିଷ୍ଟ୍ରି ହୁଏ ନାହିଁ। ଏଟା ଗୋଟିଏ କଥା। ପୋଲିସ ଯେତେବେଳେ କି ସ୍ୱାସ୍ଥ୍ୟ କଥାକୁ ଯିବେ, ସେଇ ସମାଜ ଦୃଷ୍ଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯିବାକୁ ହେଲେ ସେମାନେ ଏଭଳି ଏକ ସିଷ୍ଟମ କରିଛନ୍ତି ଯେ ମେଡିକାଲକୁ ଗଲେ କୌଣସି ଲୋକ ଚିକିତ୍ସା ପାଇବନି, ତାଙ୍କରି ସ୍ଥାନୀୟ ବିଧାୟକ କି ତାଙ୍କରି ସ୍ଥାନୀୟ ବ୍ଲକ ଚେୟାରମ୍ୟାନଙ୍କୁ ଫୋନ କରିକି ଯିବାକୁ ପଡିବ, ଗଲେ ସେଠି ଡାକ୍ତର ତାଙ୍କୁ ରେସପଣ୍ଡ କରିବେ, ନହେଲେ ଡାକ୍ତର ରେସପଣ୍ଡ କରିବେନି। ଆଉ ଯୋଉ ସତ କଥାଟା ବିଶ୍ଳେଷଣ ଅରୁପ ବାବୁ କହିଲେ, ଏଣୁ ଅରୁପ ବାବୁଙ୍କୁ ଅନ୍ତରରୁ ପୁନଶ୍ଚ ଧନ୍ୟବାଦ ଦେବି, ଏ ପ୍ରକାର ସାହସରେ ଜାରି ରଖନ୍ତୁ। ଆଉ ମୋ ସରକାର 5T ସଚିବ ଯାହା ଲିଖିତ ଆକାରରେ ଦେଲେ ପଢିବାର ଅଭ୍ୟାସ, ସେ ଅଭ୍ୟାସରୁ ନିବୃତ୍ତ ରୁହନ୍ତୁ।